আম চেনেল টুন স্পলত আজি মই তোমাক উৎক গৌৰৱ মধুদন দাসৰ দশী ৰচনা প্ৰথমে লেখিবা ওড়িশাৰে জন্মগ্ৰহণ কৰি পুৰুষ সিংহ মধুসূদন দাস অন্য়তম মধুসূদন দাস অঠৰশ অপ্ৰিলেছ তাৰিখে কটক জিলাৰ সতভামপুৰ গ্ৰামেৰে ଜନ୍ମଗ୍ରହଣ କରିଥିଲେ ତିନି ନମ୍ବର ପଏଣ୍ଟ ତାଙ୍କ ପିତାଙ୍କ ନାମ ଚୌଧୁରୀ ରଘୁନାଥ ଦାସ ଓ ମାତାଙ୍କ ନାମ ପାର୍ବତୀ ଦେବୀ ତୁଳସୀ ଦୁଇପତ୍ରରୁ ବାଛିଲା ଭଳି ପିଲାଦିନରୁ ତାଙ୍କର ଉଜ୍ଜଳ ଭବିଷ୍ୟତର ସୂଚନା ମିଳିଥିଲା ପରବର୍ତ୍ତୀ ପଏଣ୍ଟରେ ଲେଖିବା ଉତ୍କଳ ଗୌରବ ମଧୁଦନ ଦାସ ଏମ୍ ଏ ଏବଂ ଓକିଲାତି ପାସ୍ କରିବା ପରେ କଲିକତାରେ ଓକିଲାତି ଆରମ୍ଭ କରିଥିଲେ ପରବର୍ତ୍ତୀ ପଏଣ୍ଟରେ କଲିକତାରୁ ଆସି କଟକରେ ଓକିଲାତି କଲାବେଳେ ଲୋକେ ତାଙ୍କୁ ମଧୁଭାଷ୍ଟ୍ର ବୋଲି ଡାକିଲେ ପରବର୍ତ୍ତୀ ପଏଣ୍ଟରେ ସେ ଉତ୍କଳ ଟ୍ୟାନେରୀ ଓ ଓଡ଼ିଶା ତାରକାଶିକାମ ନାମକ ଦୁଇଟି ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରିଥିଲେ ନେକ୍ସଟ ପଏଣ୍ଟରେ ସେ ଥିଲେ ଆମ ଓଡ଼ିଶାର ପ୍ରଥମ ଓକିଲ ପ୍ରଥମ ବିଲାତି ଯାତ୍ରୀ ପ୍ରଥମ ମନ୍ତ୍ରୀ ତାଙ୍କୁ उत्कल गौरव भा समे सम्मान पहि बरपुत्र उनी चौति फेब्रुरी मास चार तारिखान्त जाति उद्देश्यले उत्कल सम्मिल आह्वान सम्मिल जाति प्राण सिन्धु कोु धरे तोर प्राण विन्दु पड़ी सिंधु नरे